ऑक्सीकांटी खोटा तो सेंट्रल मो हालिया है ना तू मतलब दौड़े दौड़े हालिया कर सालू चा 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 आदि तो तब आए करके सब उठा मेरा सेस जॉय मते बोल जा जॉय मते बोल जा ए मुझे एंटी लगनी है भाई मुझे इलेवन के भी Chata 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 cycle boss aaj bahar chata
ଦୁବେ ସାଙ୍ଗେ ସାଙ୍ଗେ ଆସୁଛି। ତାହେଲେ ଚାଲ ବି ମୋଠାରୁ କି ସାହାଯ୍ୟ ଚାହୁଁଛି, କଥାଟା କଣ ଯିବାରେ ଚାଲ। ଏତେ କଥା ଭାବି ଲାଭ କଣ, ଚାଲ ବି ଆସିଲେ ସବୁ କଥାଟା ଜଣାପଡ଼ିଯିବନି। ତମେ ଏମିତି କଣ କହୁଛ, ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ସେମାନେ ଶେଷ ଷ୍ଟେସନ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ବିବାହ କରିପାରିବିନି, କେବେ ବି ଟ୍ରେନ୍ କୋଉଠି ବି ଅଟକିବନି। ତମ ଟ୍ରେନ୍ ତା ଷ୍ଟେସନ ଷ୍ଟେସନରେ ପହଞ୍ଚିଲା ବୋଲି କହ, ମୁଁ ମରି ସାରିଥିବି ଚଳେ। ତମ ଟ୍ରେନ୍ ଶେଷ ଷ୍ଟେସନରେ ପହଞ୍ଚିବ, ତମ ଦୁଃଖ ବୁଝୁଛି ଜାହ୍ନବି, ହେଲେ ମୋ ବାପା ଆଉ ମୋ ସାବତମାକୁ ମୁଁ ଯୋଉ କଥା ଦେଇଥିଲି ଜୀବନର ଶେଷ ସମୟରେ, ସେମାନେ ମୋ ତିନି ଭାଇ ଭଉଣୀକୁ ମୋରି ହାତରେ ଟେକି ଦେଇ କହିଥିଲେ, ଏ ଜୟ ଆଜିଠାରୁ ଏମାନଙ୍କ ଦାୟିତ୍ୱ ତତେ ଲାଗିଲା। ସେଇଦିନ ଠାରୁ ସେମାନଙ୍କ ଖବର ବୁଝୁ ବୁଝୁ ମୁଁ ମୋ ନିଜ କଥା ଭୁଲି ଯାଇଛି ଜାହ୍ନବି, ମୋତେ ମୋତେ କ୍ଷମା କରିଦେବ ଜାହ୍ନବି। ମୋ ଭଉଣୀର ବାହାଘର ଆଉ ଭାଇମାନଙ୍କର ପାଠପଢ଼ା ନ ସରିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ବିବାହ କରିପାରିବିନି। ହେଲେ ତଥାପି ଗୋଟେ କଥା ମୋତେ ଡରଉଛି, ଆଜି ତୁମକୁ ବାହାରି ପଡ଼ିଲେ କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିବ, ତାକୁ ଦେଖୁ ଦେଖୁ ଯଦି ମୁଁ ମୋ ଭାଇ ଭଉଣୀଙ୍କ ଠାରୁ ଦୂରେଇ ଯାଏ। ନାଇଁ ଜାହ୍ନବି, ତଥାପି ତମ କଥା ପରେ ମୋର ଟିକେ ବି ଭରସା ନାହିଁ। ଆଜି ସିନ୍ଦୁର ପିନ୍ଧିବା ପାଇଁ ବ୍ୟସ୍ତ ଅଛ, କାଲି ମା ହବା ପାଇଁ ବାଧ୍ୟ କରିବ। ହେଲେ ମୋ ବାପା ହବା ପାଇଁ ଚାହେଁନି ଜାହ୍ନବି, କାହିଁକି ନା ଯେଉଁଦିନ ମୋ ବାପାଙ୍କୁ ମୋ ହାତରେ ତିନି ଭାଇ ଭଉଣୀକି ଟେକି ଦେଇଥିଲେ ସେଇଦିନ ଠାରୁ ମୁଁ ବାହାଇ ନ ହୋଇ ମଧ୍ୟ ବାପା ହେଇଯାଇଥିଲି। ସେମାନେ ମୋତେ ଭାଇ ଡାକିଲେ ମୋତେ ବାପା ଶୁଭେ। ତମେ ମୋତେ କ୍ଷମା କରିଦେବ ଜାହ୍ନବି, ମୁଁ ଜୀବନ ସାରା ମୋ ଭାଇ ଭଉଣୀଙ୍କ ବୋଝ ଉଠେଇବି, ହେଲେ ମୁଁ କେବେ ହେଲେ ତମକୁ ବିବାହ କରିପାରିବିନି।
Thank you.
ଜାଣିନି।